இருக்கோம், நான் புஷ்கொலனோ. ରାତି ଅଧରେ ଭୁଷୁଡ଼ିଲା ହରିଦାସପୁର ପାରାଦୀପ ରେଳପଥ। ଭୂମିକମ୍ପ କି ଭୂସ୍ଖଳନ କି ନିର୍ମାଣରେ ତ୍ରୁଟି ଜାଣିହେଉନି। ଦଶ ଫୁଟ ଦବିଲା, ଦଶ ଫୁଟ ଉଠିଲା, ଆଉ ଶହେ ଫୁଟ ଦୂରକୁ ଧସିଗଲା ମାଟି। ଦୁଇଟି କୋଠାଘରର କାନ୍ଥକୁ ଫଟାଇଦେଲା, ଅଧାରୁ ଅଧିକ ପୋତି ହୋଇଗଲା କେତେକ କୋଠାଘର, ପୋତି ହୋଇଗଲା ପୋଖରୀ, ପାଣି ଆଉ ମାଛ ବାହାରି ପଦାରେ। ଭୟ ଆତଙ୍କରେ ଗୋସେଇ ବନ୍ଧ ଗ୍ରାମବାସୀ, କ୍ଷତିପୂରଣ ଦାବିରେ ଆନ୍ଦୋଳନ କଲେ ଗ୍ରାମବାସୀ। ସ୍ୱପ୍ନରେ ରହିଯିବ କି ହରିଦାସପୁର ପାରାଦୀପ ରେଳ ଚଳାଚଳ? କେନ୍ଦ୍ରାପଡ଼ାବାସୀ ଦୀର୍ଘ 25 ବର୍ଷ ଉର୍ଦ୍ଧ ଅପେକ୍ଷା କରି ରହିଛନ୍ତି କେନ୍ଦ୍ରାପଡ଼ାକୁ ରେଳ କେତେବେଳେ ଆସିବ, କେଉଁଦିନ ଆସିବ। ତେଣୁ ବର୍ତ୍ତମାନ କେବେ ଆସିବ, କେଉଁଦିନ ଆସିବ, ଏଇଟା ସନ୍ଧ୍ୟାନ ଭିତରେ ଅଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ରେଲ ଲାଇନ୍ ଯେଉଁ ହେଉଛି, କେଉଁ ଜାଗାରେ ମାଟି ଅତଡ଼ା ଖସି ପଡ଼ୁଛି ତ କେଉଁ ଜାଗାରେ ପୋଲ ଭୁଷୁଡ଼ି ପଡ଼ୁଛି, ରେଲ ଲାଇନ୍ ଏପଟ ସେପଟ ହୋଇଯାଉଛି, ଯେଉଁଟାକି ଠିକଣା ଭାବେ କାର୍ଯ୍ୟ ହେଉନି, ଅତି ନିମ୍ନମାନର କାର୍ଯ୍ୟ ହେଉଛି। ତେଣୁ ସେଇ କାର୍ଯ୍ୟକୁ ଅପେକ୍ଷା କରି କେତେ ଦିନ ଏମିତି କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରି ରହିବେ? ତେଣୁ ଯେତେ ଶୀଘ୍ର ରେଲ ଲାଇନ୍ କାର୍ଯ୍ୟ ଯଦି ତ୍ୱରାନ୍ୱିତ ହୁଏ, ତେବେ କେନ୍ଦ୍ରାପଡ଼ାବାସୀଙ୍କର ଆଶା ପୂରଣ ହେବ ବୋଲି ମୁଁ ଆଶା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରେଳ ଏକ ସ୍ୱପ୍ନ ଥିଲା। 85-86 ମସିହାରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ତା କାର୍ଯ୍ୟକାରୀ କରିବାକୁ 96 ମସିହାରୁ ଆରମ୍ଭ ହେଲା। 99 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ନୀତିଶ କୁମାର ଶୁଭ ଦେଇଥିଲେ 4/4/1999। ରାସ୍ତା ସରିବା କଥା 2004 ସୁଦ୍ଧା। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ତିନିଟା ଜିଲ୍ଲାର ଚାଷୀମାନେ ଶାଗ ମାଛ ମୂଲ୍ୟରେ ଜମି ଦେଲେ, ମାଟି ଦେଲେ, କିନ୍ତୁ ରାସ୍ତା ହେଉଛି ନିମ୍ନମାନ। ଏ ରାସ୍ତାରେ ଯେଉଁ ତିଆରି ହୋଇଛି 31ଟା ବଡ଼ ବ୍ରିଜ, 164ଟା ଛୋଟ ବ୍ରିଜ, ଆଉ ଯେଉଁ ରାସ୍ତା ଯାହା ଯାହା ଅବସ୍ଥା ଅଛି ତା ଉପରେ ରେଳ ଚାଲିଲା ବେଳେ କେତେ ଯେ ଦୁର୍ଘଟଣା ଘଟିବ ତାହା ସମୟ କହିବ। କାରଣ ନିମ୍ନମାନର ରାସ୍ତା ତିଆରି ହୋଇଛି, ନିମ୍ନମାନର ପୋଲ ତିଆରି ହୋଇଛି, ସେଥିରେ ତା'ର ଚାକ୍ଷୁଷ ପ୍ରମାଣ ହେଉଛି ରେଳ ଚାଲିବା ପୂର୍ବରୁ ରାସ୍ତା ଭୁଷୁଡ଼ି ଯିବା ଆଉ ଲୋକଙ୍କର ଲୋକ ବେସାର ହେବା। ମୋର ପ୍ରଥମ ଦାବି ହେଉଛି ଯେଉଁମାନଙ୍କର ଘର ଭାଙ୍ଗିଲା ସେମାନଙ୍କର ଆଜି ଦିନଠାରୁ ଘର ତିଆରି ପର୍ଯ୍ୟନ୍ତ ସମସ୍ତ ରହିବା ଖାଇବା ବ୍ୟବସ୍ଥା କରିବା ଉଚିତ, ତାକୁ ନିରାପଦ ଜାଗାରେ ନିରାପଦ ଘର କରିବା ଦରକାର, ଆଉ ସମସ୍ତ ପଇସା ତାକୁ ରେଳ ବିଭାଗ ଦେଉ। ଚଳିତ ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ହରିଦାସପୁର ପାରାଦୀପ ରେଳପଥରେ ଗଡ଼ିଥାନ୍ତା ରେଳ। ହେଲେ ରେଳ ଗଡ଼ିବା ପୂର୍ବରୁ ମାଟିରେ ମିଶିଲା ନିର୍ମାଣାଧୀନ ରେଳ ରାସ୍ତା। ରାସ୍ତା ମଝିରୁ ପ୍ରାୟ 10 ଫୁଟ ପାତାଳି ହୋଇଛି ରେଳ ରାସ୍ତା, ଆଉ ଚାରିପାଖକୁ ଧସି ଯାଇଛି ମାଟି। ଏହି ବିସ୍ଫୋରିତ ମାଟି ରାସ୍ତା ପାଖରୁ ପ୍ରାୟ 100 ଫୁଟ ଦୂରକୁ ଚାଲିଯାଇଛି। ଦୂରରେ ଥିବା କେଉଁ କୋଠା ଘରର କାନ୍ଥ ଫଟାଇ ଦେଇଛି ତ ଆଉ କେଉଁଠି ପୋଖରୀକୁ ପୋତି ଦେଇ ପୋଖରୀରୁ ପାଣି ଓ ମାଛ ଗୁଡ଼ିକୁ ଛିଟିକାଇ ବାହାର କରିଦେଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏହା କୌଣସି ଡିନାମାଇଟ୍ ବିସ୍ଫୋରଣ ପରି ମନେ ହେଉଥିବା ବେଳେ ଆଖପାଖରେ ଥିବା ଘରମାନଙ୍କର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏପରି ବିପଦପୂର୍ଣ୍ଣ ନିର୍ମିତ ରାସ୍ତାରେ ରେଳ ବିଭାଗ କିପରି ରେଳ ଚଳାଇବାକୁ ପ୍ରୟାସ କରି ପୁଣି ଏକ ବିପଦକୁ ଆମନ୍ତ୍ରଣ କରୁଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏପରି ବିପଦ ସୃଷ୍ଟି ହୋଇଛି ହରିଦାସପୁର ପାରାଦୀପ ନବନିର୍ମିତ ରେଳପଥର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୋସେଇବନ୍ଧ ଗାଁରେ। ଜମି ଉପରେ ନିର୍ମାଣ କରାଯାଉଥିବା ଏହି ରେଳ ରାସ୍ତାରେ ଦୀର୍ଘ ଦିନରୁ ମାଟି ପଡ଼ିଥିଲେ ମଧ୍ୟ ଏତେଦିନ ପରେ ରାସ୍ତାଟି ଏମିତି ଦବିଯିବା ଘଟଣାକୁ କେହି କେହି ଭୂମିକମ୍ପ ଓ କେହି କେହି ଭୂସ୍ଖଳନ କହୁଛନ୍ତି, ଆଉ କେହି ଠିକାଦାରଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣକୁ ଦାୟୀ କରିଛନ୍ତି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ତେବେ ଖବର ପ୍ରକାଶିତ ହେବା ବେଳକୁ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫୋର ଓଡ଼ିଶା।